ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ କିନ୍ତୁ ତା ପୂର୍ବରୁ ଅନୁରୋଧ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ଅଯୋଧ୍ୟାରେ ଜାନୁଆରୀ ବାଇଶରେ ହେବାକୁ ଥିବା ଭବ୍ୟ ରାମ ମନ୍ଦିର ଲୋକାର୍ପଣରେ ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥ ଛୁଟି ଘୋଷଣା କରିଛନ୍ତି ତେବେ କେବଳ ଭାରତ ନୁହେଁ ରାମ ମନ୍ଦିରକୁ ନେଇ ବିଦେଶରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି ଏହି କ୍ରମରେ ମରିସସ୍ ସରକାର ଜାନୁଆରୀ ବାଇଶ ଦିନ ମଧ୍ୟ ଛୁଟି ଘୋଷଣା କରିଛନ୍ତି ସେହିପରି ଆମେରିକାର ଥାଇଲାଣ୍ଡ ରାଷ୍ଟ୍ରଦୂତ ତନେ ସମ୍ରାଟ ରାମ ମନ୍ଦିର ଉଦ୍ଘାଟନକୁ ନେଇ କହିଛନ୍ତି ଭାରତ ଛଡ଼ା ଅନେକ ଦେଶର ଲୋକ ପାଇଁ ଏହା ବହୁତ ଖୁସି ଖବର କେବଳ ଥାଇଲାଣ୍ଡ ନୁହେଁ ଦକ୍ଷିଣ ପୂର୍ବ ଏସିଆ ବହୁ ଲୋକ श्रीरम प्राण प्रतिष्ठा पनि उत्साहित अहिले परवर्ती खबर चिन फेरी भारत बसिचन मालदीप राष्ट्रपति महम्मद मुजु ला मालदीप को नै एक बड बयान मालदीप राष्ट्रपति प्रधानमन्त्री नरेन्द्र विरोध विरोधले अपमानजनक मन्तव्यु मालदीप हाइकमिसनर इब्राहिम को सुमन गरि भारत वैदेशिक व्यापार मन्त्रालय जहाँको नै से असंतोष व्यक्त गरिन्छ ତେବେ ଚୀନ୍ ଗସ୍ତରୁ ଫେରି ଏହି ମାମଲାରେ ଭାରତକୁ ଟାର୍ଗେଟ୍ କରିଛନ୍ତି ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ କହିଛନ୍ତି ଯେ ଆମେ ଛୋଟ ହୋଇପାରୁ କିନ୍ତୁ ଏହାର ଅର୍ଥ ଆପଣ ଆମକୁ ଗାଳିଗୁଲଜ କରିବା ପାଇଁ ଏହା ଏକ ଲାଇସେନ୍ସ ନୁହେଁ ପରବର୍ତ୍ତୀ ଖବର ଫେସବୁକ୍ରୁ ପ୍ରେମ ଦେଖାହେବା ପାଇଁ ଅୟ ହୋଟେଲ କିନ୍ତୁ ପ୍ରେମିକା ମୃତଦେହ ଠାବ ହେଲା ମେଡ଼ିକାଲ ଭିତରୁ ଏପରି ଏକ ଘଟଣା ଗଳକୁନ୍ଥା ଥାନା ଇଲାକାରେ ଚର୍ଚ୍ଚାର ବିଷୟ ପାଲଟିଛି ମୃତକ ପ୍ରେମିକା ଜଣକ ପୁରୀ ଜିଲ୍ଲା ଚନ୍ଦନପୁର ଥାନା ବୀରଭଦ୍ରପୁର ଅଞ୍ଚଳର ବୈଶାଳୀ ପାଣ୍ଡେ ବୋଲି ଚିହ୍ନଟ କରାଯାଇଥିବା ବେଳେ ସେ ଜଣେ ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟ କରୁଥିବା ଜଣା ଜଣାପଡ଼ିଛି ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିର ସଙ୍କେତ ସେନାପତି ଅଠେଇଶ ବର୍ଷ କେକେ ଟାୟାର୍ କମ୍ପାନୀରେ ଏରିଆ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ବେଳେ ପୁରୀ ଜିଲ୍ଲା ଚନ୍ଦନପୁର ଥାନା ବୀରଭଦ୍ରପୁର ଅଞ୍ଚଳର ବୈଶାଳୀ ପାଣ୍ଡେଙ୍କ ମଧ୍ୟରେ ଅଢ଼େଇ ବର୍ଷ ତଳୁ ଫେସବୁକ୍ରେ ପ୍ରଥମେ ବନ୍ଧୁତା ଓ ପରବର୍ତ୍ତୀ ସମୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ପରବର୍ତ୍ତୀ ଖବର ପୁରୀର ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଅଯୋଧ୍ୟାରେ ହେବାକୁ ଥିବା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଶଙ୍କରାଚାର୍ଯ୍ୟଙ୍କ ମଧ୍ୟରେ ଥିବା ମତଭେଦକୁ ଖଣ୍ଡନ କରିଛନ୍ତି ସେ ଶନିବାର କହିଛନ୍ତି ରାମ ମନ୍ଦିରକୁ ନେଇ ଚାରି ଶଙ୍କରାଚାର୍ଯ୍ୟଙ୍କ ମଧ୍ୟରେ କୌଣସି ମତଭେଦ ନାହିଁ ସେ ଏକ ପ୍ରଶ୍ନର ଉତ୍ତରରେ କହିଛନ୍ତି ଶ୍ରୀରାମ ଯଥାସ୍ଥାନରେ ପ୍ରତିଷ୍ଠିତ ହୁଅନ୍ତୁ ଯାହା ଅତି ଜରୁରୀ ଏହା ମଧ୍ୟ ଜରୁରୀ ଯେ ପ୍ରାଣ ପ୍ରତିଷ୍ଠା ଶାସ୍ତ୍ରରେ ବର୍ଣ୍ଣିତ ନିୟମ ଅନୁସାରେ ହେବା ଉଚିତ ପରବର୍ତ୍ତୀ ଖବର ସାରା ରାଜ୍ୟରେ କଣ୍ଟ୍ରୋଲ ଦୋକାନ ଆଗରେ ନବୀନଙ୍କ ବ୍ୟାନର ଲାଗିବାକୁ ନେଇ ବଢ଼ୁଛି ବିରଦ ମରଡ଼ା ବଡ଼ମ୍ବା ପରେ ଏବେ ନିଆଳିରେ ବିରୋଧ ନିଆଳି ବ୍ଲକ କଲାପୁର ପଞ୍ଚାୟତରେ କଣ୍ଟ୍ରୋଲ ଦୋକାନରେ ଲୋକେ ହଟାଇବାକୁ ନବୀନଙ୍କ ବ୍ୟାନର ଯେଉଁଥିରେ ଲେଖା ଅଛି ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ମାଗଣା ଚାଉଳ ବଣ୍ଟନ ଅବଧିକୁ ପାଞ୍ଚ ବର୍ଷ ବଢ଼ାଇ ଦିଆଯାଇଛି ପୂର୍ବରୁ ମୟୂରଭଞ୍ଜ ଛୁଳିଆପଦାରେ ମଧ୍ୟ କଣ୍ଟ୍ରୋଲ ଦୋକାନ ଆଗରେ ରାଜ୍ୟ ସରକାରଙ୍କ ଦୋକାନରେ ବ୍ୟାନର ଲାଗିବାକୁ କରାଯାଇଥିଲା ବିରୋଧ କଷ୍ଟା ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ ବିଜେପି ସମର୍ଥକ ସେହିପରି କଟକ ବଡ଼ମ୍ବା ଓ ବାଙ୍ଗରାସିଙ୍ଘା କଣ୍ଟ୍ରୋଲ ଦୋକାନରେ ମଧ୍ୟ ନବୀନଙ୍କ ବ୍ୟାନର ଲାଗିବାକୁ ନେଇ ଲୋକେ କରିଥିଲେ ବିରୋଧ ସେ ଯେହେତୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ମାଗଣା ଚାଉଳ ବଣ୍ଟନ କରାଯାଉଥିବା ବ୍ୟାନରରେ ଲେଖା ଅଛି ତେଣୁ ନବୀନ ଦେଉଥିବା ମାଗଣା ପାଞ୍ଚ କେଜି ଦେବାକୁ କିଛି ହିତାଧିକାରୀ ଅଡ଼ି ବସିଥିଲେ ପରବର୍ତ୍ତୀ ଖବର ଖୁବ୍ ଶୀଘ୍ର କେନ୍ଦୁପତ୍ର ତଳାଳିଙ୍କ ପାଇଁ ନୂଆ ପ୍ୟାକେଜ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି କହିଛନ୍ତି କାର୍ତ୍ତିକାନ୍ତ ପାଣ୍ଡିଆନ୍ କେନ୍ଦୁପ୍ରେତ ତଳଙ୍କ ଆବେଦନ କ୍ରମେ ସେମାନଙ୍କ ପରିବାର ସଦସ୍ୟଙ୍କ ବିବାହ ପାଇଁ ରାଜ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ପାଣ୍ଡିଆନ୍ ସୂଚନା ଦେଇଛନ୍ତି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବେ ବୋଲି ପାଣ୍ଡିଆନ୍ କହିଛନ୍ତି ପରବର୍ତ୍ତୀ ଖବର ମିଶନ ଶକ୍ତିକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମିଶନ ଶକ୍ତି ସମ୍ପାଦିକାମାନଙ୍କୁ ରାଜ୍ୟ ସରକାର ବିଦେଶରୁ ଅଭିଜ୍ଞତା ଆହରଣ ପାଇଁ ପଠାଇଛନ୍ତି ଏହି ପରିପ୍ରେକ୍ଷୀରେ ଘଟଗାଁ ବ୍ଲକ ମା' ତାରିଣୀ ମିଶନ ଶକ୍ତି ସମ୍ପାଦିକା ଢେଙ୍କିକୋଡ଼ ବାସିନ୍ଦା ସୁମିତ୍ରା ମହାନ୍ତଙ୍କୁ ଦୁବାଇ ପଠାଇଛି ଶ୍ରୀମତୀ ମହାନ୍ତ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ଖର୍ଚ୍ଚରେ ଜାନୁଆରୀ ସତରରେ ଦୁବାଇ ଗସ୍ତରେ ଯାଉଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପରବର୍ତ୍ତୀ ଖବର ବିଜେଡ଼ିର ଟିକଟ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଅନେକ ଆସନରେ ଏକାଧିକ ଟାଣୁଆ ନେତା ଦଳୀୟ ଟିକଟର ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ଏପଟେ କାହାକୁ ଟିକେଟ ଦିଆଯିବ କେଉଁ ନେତା ବାଦ୍ ପଡ଼ିବେ ଏନେଇ ଚାଲିଛି ଅଙ୍କକଷା ପ୍ରାୟ ଚାଳିଶଟି ଆସନରେ ବଡ଼ ବଡ଼ ନେତା ଆଶାଇଥିବାରୁ ଦଳର ମୁଣ୍ଡବିଧା ଆରମ୍ଭ ହୋଇଛି ନିର୍ବାଚନକୁ ପ୍ରାୟ ଦୁଇ ମାସ ବାକି ରହିଲା ପ୍ରାର୍ଥୀ ଚୟନକୁ ନେଇ ବିଜେଡ଼ିରେ ଆରମ୍ଭ ହୋଇଯାଇଛି ମିଶାଣ ଫେଡ଼ାଣ କିଏ କେଉଁ ଜାଗାରେ ଉପଯୁକ୍ତ ପ୍ରାର୍ଥୀ ହେବେ କାହାକୁ ପଲ୍ଲା କାହାର ପଲ୍ଲା ଭାରି ଅଛି କାହାର ଲୋକପ୍ରିୟତା କମିଛି ସେ ନେଇ ବିଜେଡ଼ି ପ୍ରସ୍ତୁତ କରୁଛି ରିପୋର୍ଟ କାର୍ଡ଼ ପରବର୍ତ୍ତୀ ଖବର ବାଲେଶ୍ୱରରୁ ନିର୍ବାଚନ ଲଢ଼ିବେ ବୋଲି ଲାଗି ରହିଥିବା ଚର୍ଚ୍ଚାକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଖଣ୍ଡନ ବାଲେଶ୍ୱର ଗସ୍ତ ଅବସରରେ ସାମ୍ବାଦିକଙ୍କ ଏକ ପ୍ରଶ୍ନରେ ବାଲେଶ୍ୱରରୁ ନିର୍ବାଚନ ଲଢ଼ିବା ଚର୍ଚ୍ଚାକୁ ରେଳମନ୍ତ୍ରୀ ଖଣ୍ଡନ କରିଛନ୍ତି କହିଛନ୍ତି ମୁଁ ଲଢ଼ିବି ନାହିଁ ଏଠାରେ ପ୍ରତାପ ନନା ଅଛନ୍ତି ଅର୍ଥାତ୍ ପ୍ରତାପ ଷଡ଼ଙ୍ଗୀ ଏଠାରେ ଅଛନ୍ତି ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ ପରବର୍ତ୍ତୀ ଖବର ଯେଉଁଠି ସମ୍ପର୍କୀୟମାନଙ୍କ ଘରେ ଦିନ କି ଦୁଇ ଦିନ ରହିକି ଖାଇଦେଲେ କିମ୍ବା ଖାଇଦେଲେ ଆର ଦିନକୁ ମୁହଁ ଫୁଲାନ୍ତି ସେଠି ଏମାନେ ଖରା ବର୍ଷା ଶୀତ କାକର ସବୁଦିନ ଭକିଲା ପେଟରେ ଆହାର ଦେଉଛନ୍ତି ଦିନେ କି ଦୁଇ ଦିନ ନୁହେଁ ଦୀର୍ଘ ପାଞ୍ଚଶହ ଦିନ ହେଲାଣି ଏମାନେ ଗରିବ ଲୋକଙ୍କ ମୁହଁରେ ଆହାର ଦେଉଛନ୍ତି ଯେଉଁଥିପାଇଁ ଅନେକ ଗରିବ ଅସହାୟ ଲୋକ ଅନେକ ମାତ୍ରାରେ ଉପକୃତ ହେଉଛନ୍ତି କେନ୍ଦୁଝର ସହରର କିଛି ସ୍ୱେଚ୍ଛାସେବୀ ଯୁବକ ଦୀର୍ଘ ପାଞ୍ଚଶହ ଦିନ ହେବ ଅସହାୟ ନିରୀହ ଗରିବ ଲୋକମାନଙ୍କୁ ସବୁଦିନ ଖାଇବାକୁ ଦେଉଛନ୍ତି ବର୍ଷା ଖରା ଶୀତ ଖାତିର ନକରି ଭକିଲା ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇ ଆସୁଛନ୍ତି ତେବେ ଏହି ଯୁବକମାନଙ୍କ ମଧ୍ୟରେ ଆକାଶ ରାଜ ନାମକ ଯୁବକ ପ୍ରଥମେ ଦୁଇ ହଜାର ବାଇଶ ମସିହା ସେପ୍ଟେମ୍ବର ଦୁଇ ତାରିଖରେ ଭକିଲା ଗରିବ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ନେଇ ଏକ ପରିକଳ୍ପନା କରି ସହରରେ ହେଉଥିବା ବିଭିନ୍ନ ବିବାହରେ ବଳକା ଖାଦ୍ୟକୁ ନ ଫପାଡ଼ିବାକୁ ପରାମର୍ଶ ଦେଇ ଏହି ଖାଦ୍ୟ ଗରିବ ଲୋକମାନଙ୍କୁ ଦେବାକୁ ବୁଝାଇଥିଲେ ଏବଂ ଖାଦ୍ୟ ସଂଗ୍ରହ କରି ଗରିବ ଲୋକମାନଙ୍କୁ ବିଭିନ୍ନ ସମୟରେ ଯୋଗାଉଥିଲେ ଏମାନଙ୍କ କାର୍ଯ୍ୟକ୍ରମର ନାଁ ରହିଛି ଭକିଲା ପେଟକୁ ଆହାର ପରବର୍ତ୍ତୀ ଖବର ଆଉ ଇଂରାଜୀରେ ଲେଖା ହେବନି ବଲାସର ଏଣିକି ସଠିକ୍ ଉଚ୍ଚାରଣ ସହ ଲେଖାଯିବ ବାଲେଶ୍ୱର ବଦଳିବ ବାଲେଶ୍ୱର ରେଳ ଷ୍ଟେସନର ଇଂରାଜୀ ନାମ ଆସନ୍ତା ଦୁଇ ଦିନ ମଧ୍ୟରେ ଷ୍ଟେସନରେ ଥିବା ଫଳକର ନାମ ପରିବର୍ତ୍ତନ ହେବ ଏ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯାତ୍ରୀଙ୍କ ସୁବିଧା ନେଇ ସେମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ ଏହି ସମୟରେ ଷ୍ଟେସନ ଫଳକରେ ଥିବା ନାଁ ପରିବର୍ତ୍ତନ ହେବ ବୋଲି ସେ କହିଛନ୍ତି କେନ୍ଦ୍ରମନ୍ତ୍ରୀ କହିଛନ୍ତି ନାମ ପଦ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଗାମୀ ଦୁଇରୁ ତିନି ଦିନ ମଧ୍ୟରେ ପରବର୍ତ୍ତୀ ଖବର ଜାନୁଆରୀ ବାଇଶରେ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ ଏଥିପାଇଁ ଅନେକ ଜଣଙ୍କୁ ନିମନ୍ତ୍ରଣ ହୋଇଛି ଦେଶର ପ୍ରମୁଖ ଲୋକମାନେ ଏହି ଉତ୍ସବରେ ଯୋଗ ଦେବେ ଏହି ଅବସରରେ ଜଣେ ଅଳିଆ ଉଠାଳିଙ୍କୁ ମଧ୍ୟ ନିୟନ୍ତ୍ରଣ ମିଳିଛି ଯାହାକୁ ନେଇ ସେ ବେଶ୍ ଖୁସି ହୋଇଛନ୍ତି ଛତିଶଗଡ଼ର ରାଜିମରେ ରହୁଥିବା ଜଣେ ଅଳିଆ ଗୋଟାଳି ବିହୁଲାବାୟୀ ନିୟମନ୍ତ୍ରଣ ପାଇଛନ୍ତି ହିନ୍ଦୁ ସଂଗଠନ ଦ୍ୱାରା ବିହୁଲା ଭାଇଙ୍କୁ ବାଇଶ ଜାନୁଆରୀ ଅଯୋଧ୍ୟାରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି ବାସ୍ତବରେ ବର୍ଷେ ପୂର୍ବେ ଯେତେବେଳେ ଶ୍ରୀ ରାମ ମନ୍ଦିରର ନିର୍ମାଣ ପାଇଁ ପାଣ୍ଠି ଉତ୍ସର୍ଗ କ୍ୟାମ୍ପେନ୍ ଚାଲିଥିଲା ସେତେବେଳେ ଅଳିଆ ସଂଗ୍ରହ କରି ଦିନକୁ ଚାଳିଶରୁ ପଚାଶ ଟଙ୍କା ରୋଜଗାର କରୁଥିବା ବିହୁଲା ରାମ ମନ୍ଦିର ନିର୍ମାଣ ପାଇଁ କୋଡ଼ିଏ ଟଙ୍କା ଦାନ ଦେଇଥିଲେ ପରବର୍ତ୍ତୀ ଖବର ବେଙ୍ଗାଲୁରୁରେ ଓଡ଼ିଆ ନାବାଳିକାକୁ ହତ୍ୟା ଅଭିଯୋଗ ଜଗତସିଂହପୁର ବଡ଼ବାଗ ଅଞ୍ଚଳରେ ସସ୍ମିତା ବେହେରାଙ୍କ ଝିଅ ଖୁସିକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି ସୂଚନା ଅନୁସାରେ ଜଗତସିଂହପୁରର ସଦର ଥାନା ବଡ଼ବାଗ ଗ୍ରାମରେ ବାବୁଲି ବେହେରାଙ୍କ ଝିଅ ସସ୍ମିତା ବେହେରା ଚଉଦ ବର୍ଷ ପରେ ନୟାଗଡ଼ ଦଶପରା ଅଞ୍ଚଳର ବିବାହ କରିଥିଲେ ତେବେ ଦୁଇ ବର୍ଷ ପୂର୍ବେ ଦୁର୍ଘଟଣାରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଥିଲା ପରେ ସସ୍ମିତା ଝିଅ ଖୁସି ଏବଂ ଛୋଟ ପୁଅକୁ ନେଇ ବଡ଼ବାଗସ୍ଥିତ ବାପଘରେ ରହୁଥିଲେ ସେଠାରେ ସସ୍ମିତା ଭଦ୍ରକର ଏକ ଯୁବକକୁ ଭଲ ପାଇଲେ ପରିବାର ସହମତିରେ ସସ୍ମିତା ଦ୍ୱିତୀୟ ବିବାହ କରିଥିଲେ ପରେ ସପରିବାର ବେଙ୍ଗାଲୁରୁକୁ ଯାଇ ଏକ ଘରୋଇ କମ୍ପାନୀରେ ସ୍ୱାମୀ ଏବଂ ସ୍ତ୍ରୀ କାମ କରୁଥିଲେ ତେବେ ଶନିବାର ସକାଳେ ଝିଅ ଖୁସିର ମୃତଦେହ ଭଡ଼ାଘର ନିକଟରୁ ମିଳିଥିଲା ପରବର୍ତ୍ତୀ ଖବର ଆଜିଠାରୁ ଆରମ୍ଭ ହେଉଛି ବଡ଼ଗଡ଼ ପ୍ରସିଦ୍ଧ ଧନୁଯାତ୍ରା ଏଥିଲାଗି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି କଂସଙ୍କ ରାଜଦରବାର ସମେତ ରଙ୍ଗମହଲ ଏବଂ ବିଭିନ୍ନ ତରଣ କାମ ଜୋରସୋରରେ ଆଗେଇ ଚାଲିଛି ବଡ଼ଗଡ଼ ଧନୁଯାତ୍ରା ଚଳିତ ଥର ଛସ୍ତରୀ ବର୍ଷରେ ପଦାର୍ପଣ କରୁଥିବା ବେଳେ ଏହା ଜାନୁଆରୀ ପଚିଶ ତାରିଖ ପର୍ଯ୍ୟନ୍ତ ଏଗାର ଦିନ ଧରି ଚାଲିବ ପରବର୍ତ୍ତୀ ଖବର ଚିଲିକା ନଳବଣରେ ଲାଗିଛି ନିଆଁ ହୁତୁ ହୁତୁ ହୋଇ ଜଳୁଛି ନଳବଣ ଜଳଚର ଜୀବ ଏବଂ ବିଦେଶୀ ପକ୍ଷୀ ବିପଦରେ ଅଛନ୍ତି ନିଆଁ କିଭଳି ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଚିଲିକା ମଧ୍ୟରେ ଲାଗିଥିବା ନିଆଁକୁ ଲିଭାଇବା ଏକ ପ୍ରକାର ଅସମର୍ଥ ହୋଇପଡ଼ିଛି ତଥାପି ଟାଙ୍ଗି ବନପ୍ରାଣୀ ବିଭାଗ ପକ୍ଷରୁ ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରହିଛି ভিডিঅ'টিক শেষ পৰ্যন্ত দেখি থাৰক অনেক ধন্যবাদ